ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଜି ମୁଁ ଉଲରେ ଗୋଟେ ନୂଆ ରେସିପି ତିଆରି କରିବି। ଆସନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ କଡ଼େଇରେ ତେଲ ପକାଇ ଦେଇଛି। ସେଥିରେ ତେଲ ଗରମ ହେଇଗଲା। ସେଥିରେ ପାଞ୍ଚ ଫୁଟ, ଏଥିରେ ଆମେ ରସୁଣ ଛେଚା ଦେବା। ରସୁଣକୁ ଆମେ ଟିକେ ଭାଜି ଦେବା। ସେଥିରେ ଆମେ ଜିରା ଆଉ ଅଦା ରସୁଣ ବାଟିଥିବା ମସଲାକୁ ଦେଇଦେବା। ଏବେ ତାକୁ କିଛି ସମୟ ଭାଜିବା। ଏଥିରେ କିଛି ହଳଦୀ ଦେବା, ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ। ମୁଁ ଲଙ୍କା ପକାଉନି, ଆମର କେହି ବି ଲଙ୍କା ଖାଉନାହାନ୍ତି। ସେଥିରେ ଆମେ କଖାରୁକୁ କାଟିକି ରଖିଛୁ, ସେଟା ଆଡ଼୍ କରିବା। ଏବେ ତାକୁ କିଛି ସମୟ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିବା। ବାହାର କରିକି ଆମେ ତାକୁ ଟିକେ ଘାଣ୍ଟି ଦେବା। ସିଝେଇ ରଖିଥିବା ଓଉକୁ ପକାଇଦେବା। ପକାଇକି ଆକୁ କିଛି ସମୟ ଘାଣ୍ଟି, ତାପରେ ଆମେ ଏଥିରେ ଢାଙ୍କୁଣୀ ଦେଇଦେବା। ସିଝେଇ ରଖିଥିବା ଉଲକୁ ଆମେ ଦେଇକି ଆକୁ ବି କିଛି ସମୟ ଆମେ କଷିବା। ସେମିତି ଆମେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ଆପଣ ଯେତିକି ଝୋଳ ଖାଇବେ, ସେତିକି ଆପଣ।